ଆପଣମାନେ ଠିକ୍ ଭିଡ଼ିଓ ଦେଖୁଛନ୍ତି ଆଜ୍ଞା। ରେସନ କାର୍ଡ଼ ନଥିଲେ ମଧ୍ୟ ସୁଭଦ୍ରା ପଇସାଟି ଆପଣ ପାଇପାରିବେ। ଚାଲନ୍ତୁ ଦେଖିବା କେମିତି। ସରକାର ଯେଉଁ ନିୟମଟି ଧାର୍ଯ୍ୟ କରିଛନ୍ତି, ତାରେ ଅସ୍ପଷ୍ଟ ଭାବେ କେଉଁଠି ବି ରାସନ କାର୍ଡ଼ଟି ଥିବା ଆବଶ୍ୟକ କହିନାହାନ୍ତି। ଆମେ ଯଦି ଦେଖିବା ଆବେଦନକାରୀଙ୍କ ଯାଞ୍ଚ ତାଲିକା ଦେଖିବା, ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା। ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନେ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ସର୍ତ୍ତାବଳୀ କ'ଣ ଅଛି? ସେମାନଙ୍କ ନିଜ ନାମରେ ଆଧାର କାର୍ଡ଼ ଥିବ, ଆଧାର ନମ୍ବର ରହିବା ଆବଶ୍ୟକ। ଆଧାର କାର୍ଡ଼ ଥିଲେ ଆଧାର ନମ୍ବର ଥିବ। ଦ୍ୱିତୀୟଟିରେ ଯିବା, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ। ଆପଣ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିଥିବେ। 3 ନମ୍ବର ସର୍ତ୍ତାବଳୀକୁ ଯିବା, ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଅର୍ଥାତ୍ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଥିବ, ଯାହା ଯେଉଁ ବ୍ୟାଙ୍କ ଆକାଉଣ୍ଟରେ କି ଆଧାର ଲିଙ୍କ ଥିବ ଏବଂ ଡିବିଟି ମଧ୍ୟ ହେଇଥିବ ସେ ବ୍ୟାଙ୍କ ଆକାଉଣ୍ଟରେ। 4 ନମ୍ବର ସର୍ତ୍ତାବଳୀକୁ ଯିବା, ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କର ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ। ଯଦି ଆଧାର କାର୍ଡ଼ ନାହିଁ, ସେ ଜାଗାରେ କ'ଣ କରିବେ ନା ଆଧାର କାର୍ଡ଼ ନୂଆ ପଞ୍ଜୀକରଣ କରିବେ ଆଧାର ସେବା କେନ୍ଦ୍ରକୁ ଯାଇକରି। ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ସେଇ ପରିସ୍ଥିତିରେ ଆପଣ ଆଧାର କାର୍ଡ଼କୁ ସଂଶୋଧନ କରିବେ। ପାସବୁକ୍ରେ ଯେମିତି ଆପଣଙ୍କ ନାଁ ଅଛି, ପାସବୁକ୍ ଆଉ ଆଧାର କାର୍ଡ଼ର ନାଁ ସମାନ ମେଳ ଖାଉଥିବ। ସର୍ତ୍ତାବଳୀ 5କୁ ଯିବା, ଯଦି ହିତାଧିକାରୀଙ୍କର ଏକକ ଆଧାର ସକ୍ଷମ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ ଏବଂ ତାଇଁରେ ଆଧାର ଏବଂ ଡିବିଟି କରିଥିବେ। ଏଇଟା ହେଉଛି ପଞ୍ଚମ ସର୍ତ୍ତାବଳୀ। ଆଉ ଯଦି ଯାହାର ଆଗରୁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାଇଁରେ ତାଙ୍କେ ପୁରା କେୱାଇସି କରିବେ, ଯେଉଁଥିରେ କି ମୋବାଇଲ ନମ୍ବର ଯୋଡ଼ିବେ ବ୍ୟାଙ୍କ ଆକାଉଣ୍ଟରେ ଏବଂ ଆଧାର କାର୍ଡ଼ ଲିଙ୍କ କରିବେ ଏବଂ ଡିବିଟି ମଧ୍ୟ କରିବେ। ତ ଏଇଠି କେଉଁଠି ବି ଲେଖା ହେଇନାହିଁ ଯେ ରାସନ କାର୍ଡ଼ ନଥିଲେ ଟଙ୍କା ପାଇପାରିବେ ନାହିଁ। ରାସନ କାର୍ଡ଼ ନଥିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ, ଆଉ ବହୁତ କିଛି ଲୋକ ପାଇସାରିଛନ୍ତି। ତ ଦ୍ୱିତୀୟ ଭିଡ଼ିଓଟିରେ ଦେଖିବା ଆହୁରି କ'ଣ ନ୍ୟୁଜ୍ ଆସୁଛି ସୁଭଦ୍ରାର। ଧନ୍ୟବାଦ।